ଲୋକମାନେ ତା ପାଇଁ ପୁରା ଆଣ୍ଠେଇ ପଡ଼ି ବଞ୍ଚେଇ ଦିଅ ଭାଇ ଦେଖ ଭାଉଜ ଦି ସେକେଣ୍ଡ କମାଣ୍ଡର ବଗେରା क्या ଟାଇମ ଅଛି ଗଲା ମେଡିସିନ ଲା ବାହାର ବ୍ୟସ୍ତ କାହିଁ ହଉଛନ୍ତି ଡକ୍ଟର ବାଙ୍ଗା ମାଡ଼ିଆ କୁକୁର ଇଞ୍ଜେକ୍ସନ ଭାଉଜ ଦେଖ ଇଞ୍ଜେକ୍ସନ ଭାଉଜ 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 ଭଲ ଇଞ୍ଜେକ୍ସନ ମାଡ଼ିଆ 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 Oh no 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 कृष्ण कृष्ण रुकिए मत तुम खराब अभ्यास कोउटी कैंसिल होगा कोउटी कैंसिल नो no और ଭଲ ତମେ ଭାଉଜ ଇଞ୍ଜେକ୍ସନ ଏଟା ତ ସୂର୍ଯ୍ୟ ପରାଗ ମଟନ ବିରିୟାନୀ ଖାଇଲେ ଏ ଭଳିଆ ଦଣ୍ଡ